ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କର ଏସ୍ ବି I account ଅଛି କି? ଯଦି ଅଛି, ତେବେ ଜାଣି ରଖନ୍ତୁ, ଏସ୍ବିଆଇରେ ଆସିଗଲା ଆଉ କିଛି ନୂଆ ନିୟମ। ତେବେ ଆପଣମାନଙ୍କୁ ଅଧିକ ଦେବାକୁ ପଡ଼ିବ ଚାର୍ଜ। ଆପଣ ଏସ୍ବିଆଇ ଏଟିଏମ୍ରେ ଟଙ୍କା ଉଠାଉଥିଲେ, ଜାଣି ରଖନ୍ତୁ, ଏଥର ଆସିଲା କିଛି ନୂଆ ନିୟମ। ତେବେ ଅପଡ଼େଟ୍ଟି କ'ଣ ରହିଛି ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମ ଭାରତର ସବୁଠାରୁ ବଡ଼ bank state bank of India ତରଫରୁ ଆସିଛି ନୂଆ ନିୟମ। ତେବେ ଏହି ନିୟମ ପାଇଁ ଗ୍ରାହକଙ୍କୁ କିଛି ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇ ତରଫରୁ ଆସିଥିବା ନୂଆ ନିୟମ ଅନୁସାରେ ମିନିମମ୍ ବାଲାନ୍ସ ନ ରଖିଲେ କେତେ ଫାଇନ୍ ଦେବାକୁ ପଡ଼ିବ, ସେଥିରେ ମଧ୍ୟ ନିୟମ ପରିବର୍ତ୍ତନ କରାଯାଇଛି। ତା ଛଡ଼ା ଆପଣ ମିନିମମ୍ ବାଲାନ୍ସ କେତେ ଟଙ୍କା ରଖିଲେ କେତେ ଥର ପର୍ଯ୍ୟନ୍ତ ଆପଣ ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ ଯେଉଁ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ହାରାହାରି 25,000 ଟଙ୍କା ପର୍ଯ୍ୟନ୍ତ ମାସିକ ବାଲାନ୍ସ ରହୁଥିବ, ସେହି ଲୋକମାନେ 8ରୁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ପାଇଁ ଏସ୍ବିଆଇ ତରଫରୁ ନୂଆ ନିୟମ ଘୋଷଣା କରାଯାଇଛି। ଏହାପରେ ଯଦି କୌଣସି ବ୍ୟକ୍ତି 25,000ରୁ ଅଧିକ ବାଲାନ୍ସ ରଖେ, ତେବେ ସେହି ଆକାଉଣ୍ଟରେ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ ସୁବିଧା ପାଇବେ। ଏସ୍ବିଆଇକୁ ଛାଡ଼ି ଆପଣ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ବା ମେଟ୍ରୋ ସିଟିରେ ତିନୋଟି ୱାରେନ୍ ସହରରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ମିଳିବ। ଆପଣମାନେ ଯେବେ ଏଟିଏମ୍ରୁ ଫ୍ରି ଟ୍ରାଞ୍ଜାକ୍ସନ୍ ଠାରୁ ବେଶୀ ଥର ଟଙ୍କା ଉଠାଇବେ, ସେମାନଙ୍କୁ ଉଠାଇବା ପିଛା 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ତା ଉପରେ ମଧ୍ୟ ଜିଏସ୍ଟି ଲାଗୁ ହେବ। ଯଦି ଆପଣ ବିନା କାର୍ଡ଼ରେ ଏଟିଏମ୍ରୁ ଟଙ୍କା ଉଠାଇଲେ, 22 ଟଙ୍କା ସହିତ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ତେବେ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଦରମା ଆକାଉଣ୍ଟ ଅଛି, ସେମାନେ ଅନଲିମିଟେଡ୍ ଫ୍ରି ଟ୍ରାଞ୍ଜାକ୍ସନ୍ ପାଇବେ। ଏସ୍ବିଆଇ ତରଫରୁ ମଧ୍ୟ ବ୍ୟାଙ୍କ ବ୍ରାଞ୍ଚରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ହୋଇଛି। ଯଦି ଆପଣମାନଙ୍କର ମିନିମମ୍ ବାଲାନ୍ସ 25,000 ଟଙ୍କା ଭିତରେ ରହୁଥିବ, ତେବେ ଆପଣ ବିନା ଚାର୍ଜରେ ବ୍ରାଞ୍ଚରୁ ଟଙ୍କା ଉଠାଇ ପାରିବେ। ତେବେ ଯେଉଁମାନଙ୍କର ମିନିମମ୍ ବାଲାନ୍ସ 25,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ରହୁଥିବ, ସେମାନେ 10 ଥର ବିନା ଚାର୍ଜରେ ଟଙ୍କା ଉଠାଇ ପାରିବେ। ତେବେ ଯେଉଁ ଲୋକମାନଙ୍କର ଆକାଉଣ୍ଟରେ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ଥିବ, ସେହି ଲୋକମାନେ 15 ଥର ବିନା ଚାର୍ଜରେ ଟଙ୍କା ମଧ୍ୟ ଉଠାଇ ପାରିବେ। ତେବେ ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।